बिजु पक्का घर योजना रे लूट गाउली गरीब को ठकी देउछंती सरपंच और स्थानीय प्रशासन गरीब हिताधिकारी को नारे आसुची घर हेले बैंक रु टंका उठान करूची आउ के एमिति की हिताधिकारी को घर संपूर्ण होई पर नहीं किंतु समस्त टंका उठान हो जाई छी। एभली रोचक घटना सामना को आसी छी संबलपुर जिला रेढ़ाकोल ब्लॉक बुरुडा पंचायत रो बंतुलई गांव रु गांव रो प्रमिला सबरंग को नाम 2016-17 रे बिजु पक्का घर रे आसीतिला किंतु स्थानीय सरपंच निजे सही घर को तैयारी करिबे कोई आज पर्यंत घर संपूर्ण करि नाहंती। घर रो झरका कबाट लागि रोथिबा बली चटाण ओ कांतरी प्लास्टर मध्य होई नाही किंतु घर तैयारी बाबद रे सरपंच चारोटी किस्त रे टंका उठाई दैतिबा कोइछंती हिताधिकारी। सही परी 2019-20 रे गांरो नाटबे लुंगुन को नाम बिजु पक्का घर रे आसीतिला तांको क्षेत्र रे मध्य समान घटना घटितिबा अभिजोग होईछि। चारोटी किस्त रे समस्त टंका उठान सरिछि किंतु घर काम अदा होइतिबा बले छात्रु पानी गळुछि ଆଉ ଗୋଟେ ବ୍ୟାଚ୍ଟା ଉଠେଇଦେଲେ ଚାର ବ୍ୟାଚ୍ ହେଇଗଲେ ତମ ଘର କମ୍ପ୍ଲିଟ୍ ହେଇଯିବ ବୋଲି କହିଲେ। ଯେତେବେଳେ ଆମେ ଚାର ବ୍ୟାଚ୍ର ପଇସା ଉଠେଇଦେଲି ସେମାନେ କହିଲେ କି ନାଇଁ ମୁଁ ଲାଷ୍ଟକୁ ଗଲି ପୁଣି ତାଙ୍କ ଘର ପାଖକୁ ଗଲି ପୁଣି ତାଙ୍କ ଘର ପାଖକୁ ଯେତେବେଳେ ଗଲି ସେମାନେ କହିଲେ କି ତୋ ଘର ତୁ ବନେଇବୁ ପାଣି ଗଲୁଛି ନା ନାଇଁ ଏଇଖିନି ଆଉ କାଁ କାମ କଲୁ କାମ ତଳେ ଚିପ୍ସ ଦିଆ ନାଇଁ ହେଇ ବାଲି ଖାଲି ଦିଆ ହେଇଛି ମେଜିଆଟା ଆଉ ଉପରେ ଫେର ଗ୍ରେଡିଙ୍ଗ ବାକି ଅଛି ସୁବ୍ରତ ମହାକୁଡ ନିଏ ସରପଞ୍ଚ ଆଜ୍ଞା ଆଉ ଉଠେଇ ଦେସି ପଇସା ଧରିକି ଭାଗି ଦିଏ ଆଉ। ତେବେ କେବଳ ସେଇ ତିନି ଜଣ ନୁହେଁ ଏଭଳି ଆହୁରି ଗରିବ ହିତାଧିକାରୀଙ୍କ ଘର ତିଆରି ସମୟରେ ଘଟଣା ହେଉଥିବା ଚର୍ଚ୍ଚା ହେଉଛି। ଏହି ଲୁଟ୍ ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନ କରୁଥିବା କୁହାଯାଇଛି। ସେପଟେ ରେଢ଼ାକୋଲ ଭିଡିଓ ଏହି ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି। ତେବେ ହିତାଧିକାରୀମାନେ ପାଉଥିବା ବୋନସ ଟଙ୍କା ମିଳିଲେ ସେଥିରେ ଘର ମରାମତି କରାଯିବ ବୋଲି ବିଡିଓ କହିଛନ୍ତି। ସେପଟେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ଅଧିକାରୀ ପ୍ରକଳ୍ପ ନିର୍ଦ୍ଦେଶକ ଅଜବ ଯୁକ୍ତି କରିଛନ୍ତି। ଘୋଟାଲା କେମିତି ହେଲା ସରପଞ୍ଚ କଣ କଲେ ଆମେ କେମିତି କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି। ଏମିତିକି ସେହି ଗାଁ ସରପଞ୍ଚଙ୍କ ନାଁରେ ଏଭଳି ଆହୁରି ଅଭିଯୋଗ ରହିଛି ବୋଲି ମଧ୍ୟ କହିଛନ୍ତି। କେମିତି ସେ ବି ଦେଲେ ଦେବା କଥା ବି ନାହିଁ ଯେହେତୁ ପ୍ରାୟ ଆମର ହଣ୍ଡ୍ରେଡ଼ ପାଖାପାଖି ଗୁଡ଼ାଏ କେସ୍ରେ ସେମାନେ ନିଜେ କରୁଛନ୍ତି ଭଲ ଘର ବି କରୁଛନ୍ତି ଯେଉଁମାନେ ନିଜେ କରନ୍ତି କିନ୍ତୁ ଆମେ କାହିଁ ଦେଲେ ମୋତେ ଜଣା ନାହିଁ ଯଦି ବି ଦେଇଛନ୍ତି ଆମେ ଆନ୍ସର୍ କରିବୁ ଯେ ସେ ଯେମିତି କରିବ। ଗରିବ ହିତାଧିକାରୀ ଘର ଖଣ୍ଡକ ପାଇଁ ଅନେକ ଥର ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି ହେଲେ ସେ ଘର ପାଇଥିଲେ ମଧ୍ୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ଭାଗବଣ୍ଟା ଚାଲିଛି। ତେବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମଧ୍ୟ ସରପଞ୍ଚଙ୍କ ନାମରେ ଏଭଳି ଅନେକ ଅଭିଯୋଗ ରହିଥିବା ଜାଣି ମଧ୍ୟ ଚୁପ୍। ସମ୍ବଲପୁର ରେଢ଼ାକୋଲରୁ ରାଜପାଳଙ୍କ ସହ ସମ୍ବଲପୁର ମଳେ ଭୂଇଙ୍କ ରିପୋର୍ଟ ଦର୍ଗସ୍ ଡଟ୍ ଇନ୍।